ମୁଁ ସୁମନ୍ତ ସ୍ୱାଇଁ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ ଯାଆଁଳା ଅଞ୍ଚଳ ଯେଉଁଟା ଆମର ତମାଣ୍ଡ ପରେ ଯାଆଁଳା ଅଞ୍ଚଳ ଉତ୍ତର ମୁଣ୍ଡ ମୁହାଣ ଗାଁର ଯେଉଁ ଘଟଣାଟି ଘଟିଥିଲା ଯେ ଆଜ୍ଞା ଦେଖନ୍ତୁ ଦୁଃସାହସିକ ଭାବେ ଆକ୍ରମଣ କରିବା ପ୍ଲାନିଂ କରି ଫ୍ରି ପ୍ଲାନ୍ କରି ଆକ୍ରମଣ କରିବା ପୂର୍ବ ଯୋଜନାବଦ୍ଧ ଆକ୍ରମଣ କରିବା ତ ଆଜ୍ଞା ଦେଖନ୍ତୁ ସିସିଟିଭିକୁ ଆଗ ଭଙ୍ଗାଗଲା ବାଉଁଶରେ ଭଙ୍ଗାଗଲା ପରେ ଆତର୍କିତ ଆକ୍ରମଣ କରି 13 ଜଣ ଦୁର୍ବୃତ୍ତ ଯିଏକି ଅଟୋ ମାଧ୍ୟମରେ ଲେବର ଶ୍ରମିକଙ୍କ ସହିତ ମିଶି ଆସି ତ ଯେଉଁ ଭିଜୁଆଲ ସବୁ ରହିଛି ତ ସେଇଭଳି ଭାବେ ଲଙ୍କା ଗୁଣ୍ଡ ପକାଇଥିଲେ ଗୋଟେ ଛୋଟ ଛୁଆ ମୁହଁରେ ଆଉ ତାର ମା ମୁହଁରେ ଯେତେବେଳେ ତାଙ୍କ ବାପା ବିରୋଧ କରିଥିଲେ ସେତେବେଳେ ତାଙ୍କ ବାପାକୁ ମଧ୍ୟ ଠେଙ୍ଗାରେ ମାଡ଼ ମାରିକିରି ତାଙ୍କର ଲହୁଲୁହାଣ କରିଥିଲେ ମୁଣ୍ଡ ଫଟେଇକିରି ରକ୍ତ ସ୍ରାବ କରାଇଥିଲେ ତ ଆଜ୍ଞା ଦେଖନ୍ତୁ ଯାଆଁଳାର ଯେଉଁ ଥାନାକୁ ଆମେ ଆସିଥିଲୁ ଇନ୍ଫୋ ଭାଲି ଥାନାକୁ ଆସିଥିଲୁ ତ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ସବୁଦିନ ରାତିରେ ପୋଲିସ ବାବୁଙ୍କର ପ୍ରହରା ଯେଉଁଟାକି ଇନଭେଷ୍ଟିଗେସନ୍ ଯେଉଁଟାକି ଚାଲିଛି ନିହାତି କ୍ରମେ ଆପଣ ଦେଖନ୍ତୁ ଯେଉଁମାନେ ଆକ୍ୟୁଜ୍ ଯେଉଁମାନେ ଦୋଷୀ ତ ଆଜ୍ଞା ସେମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ ଆଉ ନିଶ୍ଚିନ୍ତ ସେମାନଙ୍କୁ ହାଇକୋର୍ଟରେ ମଧ୍ୟ ବେଲ୍ ରିଜେକ୍ଟ ପାଇଁ ଅବଜେକ୍ସନ୍ କରାଯିବ ନିହାତି କ୍ରମେ ଆମେ ପୋଲିସ ସୂତ୍ରରୁ ଥାନା ସୂତ୍ରରୁ ଆମେ ଯାହା ଖବର ପାଇଲୁ ଯେ ଏଇଟା ବହୁତ ବଡ଼ ଧରଣର ଘଟଣା ଯେଉଁଟାକି ଆକ୍ରମଣ ପ୍ରଚୁର ମାତ୍ରାରେ ଘଟିଛି ଆଉ ଯେଉଁ ମୋର କ୍ଲାଏଣ୍ଟ ମୋ ପଛରେ ଯେଉଁ କ୍ଲାଏଣ୍ଟ ଛିଡ଼ା ହେଇଛନ୍ତି 4 ଜଣ ପରିବାର ଯେଉଁଟାକି ଶାଶୁ ସରି ଶ୍ୱଶୁର ଜ୍ୱାଇଁ ଆଉ ତାଙ୍କର 2 ଝିଅ ଆଉ ତାଙ୍କର ଭାଇ ଏମାନେ ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ସେଇ ଆକ୍ରମଣରେ ଯେଉଁଟା ଇନଭେଷ୍ଟିଗେସନ୍ ପୋଲିସ ବାବୁ ବର୍ତ୍ତମାନ ଚଲେଇଛନ୍ତି ଆଉ ଅତି କମ୍ ଶୀଘ୍ର ବି ସେମାନେ ଆରେଷ୍ଟ ହେବେ ବୋଲି ଆମେ ପ୍ରତିଶ୍ରୁତି ପାଇଲୁ ନିହାତି କ୍ରମେ ଆଇନର ହାତ ବହୁତ ଲମ୍ବା ଅଛି ଆଉ ଯଦି ଥାନା ବାବୁ ଏଇ ଜିନିଷରେ କିଛି ପକ୍ଷଘାତ କରିଥିବେ କି ପକ୍ଷପାତିତା କରିଥିବେ ତାହେଲେ ଆମେ ମଧ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ଥାନା ବାବୁଙ୍କ ବିରୁଦ୍ଧରେ ତ ଯେଉଁମାନେ ଆକ୍ୟୁଜ୍ ତାଙ୍କ ବିରୁଦ୍ଧରେ ସମସ୍ତଙ୍କ ବିରୁଦ୍ଧରେ ଆମେ କ'ଣ ଫାଇଲିଂ କରିବୁ ହାଇକୋର୍ଟରେ ଆକ୍ୟୁଜ୍ ମାନେ ଦଣ୍ଡ ପାଇବା ନିହାତି ଦରକାର ଏଇ ଯେଉଁ ସମ୍ବେଦନଶୀଳ କେସ୍ଟି ଡିସିପିଙ୍କର ହସ୍ତଗତ ହେଇଛି କମିଶନଙ୍କ ପାଖରେ ଆଲୋଚନା ହେଇଛି ଡିଜିଙ୍କ ପାଖରେ ମଧ୍ୟ ପହଞ୍ଚିଛି ସମସ୍ତ ପୋଲିସ ବିଭାଗ ପାଇଁ ଏଇଟା ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି ନିହାତି କ୍ରମେ ଏଇଭଳି ଆକ୍ୟୁଜ୍କୁ ଯଦି ଆରେଷ୍ଟ ନ କରାଯାଏ ତାହେଲେ ଏମାନେ ବଡ଼ ଧରଣର ଆତଙ୍କବାଦୀ ଭବିଷ୍ୟତରେ ହେବା ପାଇଁ ପଛେଇବେ ନାହିଁ ନିହାତି କ୍ରମେ ୟାଙ୍କୁ ଆରେଷ୍ଟ କରାଗଲେ ପ୍ରତ୍ୟେକ ପୋଲିସ ବିଭାଗ କ'ଣ ତାଙ୍କ ତରଫରୁ ଖୁସି ବ୍ୟକ୍ତ କରିବେ ଓଡ଼ିଶା ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବେ।